ହରି ଓମ୍। ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଲଭ୍ ଉପରେ ଗୋଟେ ଭିଡ଼ିଓ କରିଥିଲି। ସେଥିରେ ବହୁତ କମେଣ୍ଟ ଆସିଛି ଯେ କୋଉ ଲଭ୍। ଆକ୍ଚୁଆଲି ସେଇଟା ହେଉଛି ଯୋଉ ପୁଅ ଝିଅ ମାନେ ସବୁ ଲଭ୍ କରୁଛନ୍ତି, ସେଇ ଲଭ୍ ମନ ରାଜିରେ ପଳଉଛନ୍ତି, ବାପା ମାଙ୍କୁ କଷ୍ଟ ଦଉଛନ୍ତି, ସେଇ ଲଭ୍ ଉପରେ ସେଇଟା। ସେଇ ଲଭ୍ଟାକୁ ଆଭଏଡ୍ କରିବାକୁ କହିଥିଲି। ବାପା ମାଙ୍କୁ ଲଭ୍ କରିବା, ଭଗବାନଙ୍କୁ ଲଭ୍ କରିବା, ନିଜ କାମକୁ ଲଭ୍ କରିବା, ନିଜ କ୍ୟାରିୟରକୁ ଲଭ୍ କରିବା, ପାଠକୁ ଲଭ୍ କରିବା, ସେଇଟା ନୁହଁ। ତେଣୁ ସେମିତି ତ ଶ୍ଲୋକରେ ବି ଲେଖାଯାଇଛି, ସର୍ବେ ସଂସାର ମିଥ୍ୟା ନବ ଜଳଦ ତନୁ ଭଗବାନ କୃଷ୍ଣ ଏକୋପି ସତ୍ୟ। ତେଣୁ ଆମେ ଯେଉଁଭଳି କର୍ମ କରିବା, ସେଇଭଳି ଫଳ ପାଇବା। ସେଥିରେ ଗୋଟେ ଛୋଟ ମାନେ ସତ ଘଟଣାଟି ମଧ୍ୟ ମୋର ମନେ ପଡ଼ିଛି ଆଜି, ଟିକେ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ଯେ ଜଣେ ଡକ୍ଟର ଥିଲେ, ସେ ଡକ୍ଟର ବହୁତ ଲାଞ୍ଚ ନେଉଥିଲେ। ମାନେ ଯୋଉଟା ଆମର ନର୍ମାଲ ଡେଲିଭରି ହେବା କଥା, ତାକୁ ସିଜରିନ୍ କରିଦେଉଥିଲେ। ତାପରେ ଯୋଉଟା ମାନେ ଯୋଉ ମେଡିସିନଟା ଦରକାର ନାହିଁ, ସେ ମେଡିସିନ ଅଯଥାରେ ଲେଖିକି ଆମର ଏମଆରଙ୍କଠୁ କିଛି ରିସିଭ୍ କରୁଥିଲେ ଏକ୍ସଟ୍ରା ମନି। ଏମିତି କରି କରି ସେ ବହୁତ ଲୋକଙ୍କୁ ଲୁଟୁଥିଲେ ଜଣେ ଡକ୍ଟର। ସେ ହଠାତ୍ କଣ ହେଲା ନା, ତାଙ୍କର ଯୋଉ କ୍ଲିନିକ କି ଜଣେ ଆସିଥିଲେ ଡେଲିଭରି ହେବାକୁ, ସେମିତି ଭୁଲ ଭାଲ ଡେଲିଭରି କଲେ ଯେ ସିଏ ମରିଗଲେ। ମରିଗଲେ, ତାଙ୍କର ଜଣେ ପୁଅଟେ, ସିଏ ମରିଗଲେ ବୋଲିକି ତାପରେ ତାଙ୍କର ଆଉ ସ୍ୱାମୀ କଣ କରିବେ, ସେକେଣ୍ଡ ବିବାହ କଲେ। ଶେଷକୁ ସେଇ ଯୋଉ ପୁଅଟିକୁ ଏଇ ଡକ୍ଟରଙ୍କୁ ରଖିବାକୁ ପଡିଲା। ଡକ୍ଟରଙ୍କର ଆଗରୁ ଦୁଇଟି ସନ୍ତାନ ଥିଲା। ତିନି ଜଣ ସନ୍ତାନକୁ ନେଇ ସିଏ ରହିଲେ। ଯେହେତୁ ସିଏ ପ୍ରତିଦିନ ଲାଞ୍ଚଖୋର ପ୍ରକୃତିର ଲୋକ, ବହୁତ ଅନ୍ୟାୟ ଅନୀତି କରୁଥିଲେ, ତିନିଟା ପିଲା ଛୁଆଙ୍କୁ ନେଇକି ସେ ଘରେ ରହୁଥିଲେ। ଗୋଟିଏ ଅତି ଛୋଟ ପିଲାଟି, ଆଉ ଗୋଟେ ଟିକିଏ ବଡ, ଆଉ ଗୋଟେ ଟିକିଏ ବଡ। ବଡ ପିଲାଟି ଯିଏ, ସିଏ ଟିକେ ଜାଣିବା ଶୁଣିବା ଭଳି ହେଇଯାଇଥିଲା। ତାର ମଝିଆ ପିଲାଟି ଯିଏ, ସିଏ ବି ମଧ୍ୟ ଟିକିଏ ଆଉ ସାନ। ଥରେ ଡକ୍ଟର ଜଣେ କଣ କରିଛନ୍ତି, ଏଇ ଦୁଇଟି ଯୋଉ ପିଲା ତିନୋଟିଙ୍କ ମଧ୍ୟରୁ ବଡ ପୁଅଟିକୁ ନେଇକି ଯାଇଛନ୍ତି ହସ୍ପିଟାଲ। ହଠାତ୍ ଗୋଟେ କେସ୍ ଆସିଛି, ଯୋଉ କେସ୍ଟା ହେଉଛି ଆମର ପୋଷ୍ଟମର୍ଟମ କେସ୍। ପୋଷ୍ଟମର୍ଟମ କରିବାକୁ ଯାଇଛନ୍ତି। ସେଇ ସମୟରେ ସେ ଯୋଉ ପୋଷ୍ଟମର୍ଟମ କରୁଥିବା ସମୟରେ ବଡ ପୁଅଟି ତାଙ୍କୁ ଦେଖିଦେଇଛି କିଭଳି ଭାବେ ପୋଷ୍ଟମର୍ଟମ ହୁଏ। ତାପରେ ହଠାତ୍ ତାଙ୍କ ବାପା ଆସିକି ତାକୁ ରାଗିଛନ୍ତି ଯେ ତୁ କାହିଁ ଏ ରୁମ୍ ଆଡେ ଆସୁଥିଲୁ? ନା ବାପା, ମୁଁ ବୁଲିବାକୁ ଆସିଥିଲି ଆଉ ମୁଁ ଦେଖିଦେଇଛି ଏମିତି କଣ କରୁଛନ୍ତି। ନା, ସେରା କିଛି ନୁହଁ, ସେରା ତୁ ବଡ ହେଲେ ପାଠ ପଢିଲେ କରିବୁ। ହଠାତ୍ ସେ ପିଲାଟି ଘରକୁ ଯାଇଛି। ଘରକୁ ଯାଇକି ସେ ଯୋଉ ମଝିଆ ପିଲାଟିକୁ ତାକୁ ଡାକିଛି ଛାତ ଉପରକୁ। କହିଛି ଯେ ଦେଖେ, ତା ଭାଇ ନାଁଟାକୁ ଧରିକି ତାକୁ କହିଛି, ଆସେ ଉପରକୁ, ବାପା ଯୋଉ ପୋଷ୍ଟମର୍ଟମ କରିଛନ୍ତି, ଗୋଟେ ପୋଷ୍ଟମର୍ଟମ ଅଛି, ତତେ ଆ ସେମିତି କରିବି। କାରଣ ପୋଷ୍ଟମର୍ଟମରେ କିଛି କାଟିବନି। ଯଦି କାଟୁଥାନ୍ତା, ମୁଁ ଯୋଉ ବାପା ଯୋଉ ଲୋକଟିକୁ